ଆସୁଛନ୍ତି, ବିଭାଗୀୟ ଅଫିସର ଆସୁଛନ୍ତି, ତାପରେ ଯାଇକି ବସିକି ଗଞ୍ଜେଇ ଟାଣୁଛନ୍ତି। ଅଧୁରା ପୋଲ ନିର୍ମାଣ ସାଜିଛି ମୃତ୍ୟୁର ଦରିଆ। ମନ୍ଥର ଗତି ଏବେ ଲୋକଙ୍କ ଜୀବନ ମୁହାଁ। ନା ଠିକାଦାରଙ୍କ ଦେଖା ଅଛି, ନା ବିଭାଗୀୟ ଅଧିକାରୀଙ୍କର। ମନ୍ଥର ଗତି ଏବେ ଲୋକଙ୍କ ପାଇଁ ସାଜିବ କି କାଳ। କଟକ ଜିଲ୍ଲାର ମହାକା ବ୍ଲକର ଅଧାଛଡ଼ା ବିକାଶ ଚିହ୍ନରେ ଅଭିଯୋଗର ଦାଗ। ଏବେ ପୁଣି ଜିଅନ୍ତା ହୋଇ ଉଠିଛି ନିର୍ବାଚନ ସରୁସରୁ ପୁଣି ଜନସାଧାରଣଙ୍କ ଅଭିଯୋଗ ନିଶାନାରେ ଅନ୍ଧପନ୍ତରିଆ ହୋଇପଡ଼ିଥିବା ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ। ପୂର୍ବରୁ ବିଜୁ ଜନତା ସରକାର ଥିବାବେଳେ ରାସ୍ତାଘାଟ, ପୋଲ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏବେ ନୂତନ ସରକାର ଆସୁ ଆସୁ ଲୋକେ ଆଶା ଭରସା ମଜବୁତ କରିସାରିଲେଣି, ଅଭିଯୋଗ ଆଣିଲେଣି। ତେବେ ମହାକା ବ୍ଲକର ଖନ୍ଧଳଠାରୁ ଝାଡ଼େଶ୍ୱରପୁର ଭାୟା ଡମର ରାସ୍ତାର ଚିଙ୍ଗୁଡ଼ିଆ ମୁହଁ ନାଳ ଉପର ପୋଲ ନିର୍ମାଣ କାର୍ଯ୍ୟର ମନ୍ଥର ଗତିକୁ ନେଇ ସ୍ଥାନୀୟ ଗ୍ରାମବାସୀ ଏବେ ବିପଦ ମୁହାଁ। 6/1/2024 ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ, ଆଜକୁ 6 ମାସ ହୋଇଥିଲେ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟଟି ମନ୍ଥର ଗତିରେ। ହେଲେ ଏପଟେ ଏହି ପୋଲ ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଏବେ ବିପଦ ଘେରରେ ବୋଲି କହିଛନ୍ତି। ଯେଉଁ 6 ମାସ ହେଲା ବର୍ତ୍ତମାନ ଆକୁ ଭଙ୍ଗା ହେଇକି ପୋଲ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଇଏ ହେଉଛି, ତା ପ୍ରତି କାହାର କିଛି ମାନେ ନିଘା ନାହିଁ କି ବର୍ତ୍ତମାନ କୌଣସି ବିଭାଗୀୟ ମନ୍ତ୍ରୀ ହେଉ କି ବିଭାଗୀୟ ମାନେ ଉତ୍ତରପ୍ରଦେଶ ହୁଅନ୍ତୁ, କେହି ଆ ପ୍ରତି ନଜର ଦେଉନାହାନ୍ତି। ଯେହେତୁ ଯାହାଫଳରେ କି ବର୍ତ୍ତମାନ 5 ଗୋଟି ପଞ୍ଚାୟତର ଲୋକ ଏବାଟେ ଯିବା ଆସିବା କରିବା ପାଇଁ ଏବଂ ସ୍କୁଲ ପିଲା ଚାଷୀ ଯିବା ଆସିବା କରିବା ପାଇଁ ମାନେ ବହୁତ ଅସୁବିଧା ହେଉଛି। ତେଣୁକରି ଆର କିଛି ଯଦି କିଛି ପ୍ରତିକାର ନହେଲା ତେବେ ସମ୍ପୂର୍ଣ୍ଣ ଭାବରେ ମାନେ ବିଚ୍ଛିନ୍ନ ହୋଇଯିବ, ମାହାଙ୍ଗା ବ୍ଲକ, ନିଶ୍ଚନ୍ତକୁଲି ବ୍ଲକ ଟୋଟାଲ ବିଚ୍ଛିନ୍ନ ହୋଇଯିବ। ଏବଂ ଦୀର୍ଘ 6 ମାସ ହେଲାଣି ଶୁଭ ଦିଆ ହେଇଥିଲେ, ତା'ର ଯେ କଣ୍ଟ୍ରାକ୍ଟର ବାବୁ କାମ ତା'ର ଅଗ୍ରଗତି କିଛି ଜଣାପଡ଼ୁନି। ପୋଲଟାକୁ ଭାଙ୍ଗିଦେଲେ, ପୋଖରୀ ଭଳିଆ ବିରାଟ କାୟ ଗର୍ତ୍ତ ସୃଷ୍ଟି କରିଦେଇକି ବାଇପାସ୍ କଲେ। ବାଇପାସରେ ବର୍ଷା ଗୋଟିଏ ବର୍ଷା ଅସରାଏ ବର୍ଷା ହେଲେ ବି ସେ ବାଇପାସ୍ ଧୋଇଯାଉଛି, ତାପରେ ପୁଣି ଆସି ଟିକେ ମାଟି ପକାଇ ଦେଉଛନ୍ତି। ହେଇ ଡଷ୍ଟ ଆସି ପଡ଼ିବ, ହେଇ ବିଭାଗୀୟ ମନ୍ତ୍ରୀ ଆସୁଛନ୍ତି, ବିଭାଗୀୟ ଅଫିସର ଆସୁଛନ୍ତି, ତାପରେ ଯାଇକି ବସିକି ଗଞ୍ଜେଇ ଟାଣୁଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ନିଦ, ଓ କେବେ ନଜର ପଡ଼ୁଛି ସରକାର ଓ ସ୍ଥାନୀୟ ବିଧାୟକଙ୍କ ନଜର, ତାହା ତ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।